ନମସ୍କାର। ଚାଲନ୍ତୁ ଓଡ଼ିଶା ଇତିହାସର କିଛି ଅକୁହା କଥା ବିଷୟରେ ଆଲୋଚନା କରିବା। ଏ କଥାଗୁଡ଼ିକ ଏମିତି ଯାହାକୁ ଶୁଣି ଆପଣମାନେ ଆଶ୍ଚର୍ଯ୍ୟଚକିତ ହୋଇଯିବାର ସମ୍ଭାବନା ରହିଛି। ଏମିତି ନୁହେଁ କି କଥାଗୁଡ଼ିକ ଯେମିତି ପ୍ରବଚକମାନେ ପ୍ରବଚନ ଦିଅନ୍ତି, ଆକାଶରୁ ତୋଳି ଆଣି କହିଲା ଭଳି କଥା ନୁହେଁ। ଏ କଥାଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ପ୍ରମାଣ ଭିତ୍ତିକ କଥା, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେବାର ସମ୍ଭାବନା ରହିଛି। କଥା ଆରମ୍ଭ କରିବା ଓଡ଼ିଶା ଇତିହାସର ଏକ ଚର୍ଚ୍ଚିତ ଚରିତ୍ର, ବଦନାମଗ୍ରସ୍ତ ଚର୍ଚ୍ଚିତ ଚରିତ୍ର କଳାପାହାଡ଼ ପାଖରୁ। 1568 ଖ୍ରୀଷ୍ଟାବ୍ଦରେ କଟକର ବାରବାଟୀ ଦୁର୍ଗ ଉପରେ ଯବନମାନେ ଆକ୍ରମଣ କରିଥିଲେ। ସେ ଆକ୍ରମଣରେ କଳାପାହାଡ଼ ମଧ୍ୟ ସାମିଲ ଥିଲା। ଏ ସମ୍ବନ୍ଧରେ ଆମେ ଦୁଇଟି କଥା ଜାଣୁ। ଗୋଟେ ହେଉଛି ଲୋକଶ୍ରୁତି, ଆଉ ଗୋଟିଏ ହେଉଛି ଇତିହାସ ବହିରେ ଯାହା ଲେଖାଯାଇଛି। ଇତିହାସ ବହିରେ ଲେଖାଯାଇଛି ଯେ ଯବନମାନେ ଆକ୍ରମଣ କରିଥିଲେ, ସେ ଆକ୍ରମଣରେ ଶେଷରେ ମୁକୁନ୍ଦ ଦେବଙ୍କର ମୃତ୍ୟୁ ଘଟିଥିଲା ଏବଂ ଓଡ଼ିଶାର ସ୍ୱାଧୀନତା ଲୋପ ପାଇଥିଲା। ଏ ହେଉଛି ଇତିହାସ ବହିର କଥା। ଲୋକଶ୍ରୁତିରେ ଶୁଣାଯାଏ ଯେ କଳାପାହାଡ଼ ସୁଲେମାନ କରାଣୀର ଝିଅ ଦୁଲାରୀକୁ ବିବାହ କରିବା ପରେ ହିନ୍ଦୀ ହୋଇ ରହିବା ପାଇଁ ଚାହୁଁଥିଲା, କିନ୍ତୁ ସେ କଥା ସମ୍ଭବ ନ ହେବାରୁ ସେ କ୍ରୋଧ ଜର୍ଜରିତ ହୋଇକି ଓଡ଼ିଶା ଉପରେ ଆକ୍ରମଣ କରିଦେଲା ବା କଟକର ବାରବାଟୀ ଦୁର୍ଗ ଉପରେ ଆକ୍ରମଣ କରିଦେଲା। ଏ ଦୁଇଟି କଥା ଆମେ ପ୍ରାୟତଃ ସମସ୍ତେ ଜାଣିଛୁ, କିନ୍ତୁ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଏ ଦୁଇଟି ଯାକ କଥା ସତ୍ୟ ଆଧାରିତ ନୁହେଁ। ଅର୍ଥାତ୍ ଇତିହାସକାରମାନେ ତ ମାନି ନାହାନ୍ତି ଯେ କଳାପାହାଡ଼ ଏମିତି ହିନ୍ଦୁ ରହି ନପାରିବା ହେତୁ ଆକ୍ରମଣ କଲା ବା ମନ୍ଦିର ନଷ୍ଟ କରିଦେଲା, ପ୍ରତିମାକୁ କ୍ଷତି ପହଞ୍ଚାଇଲା, ବିଭିନ୍ନ ଦେବାଦେବୀ ମନ୍ଦିରର ପ୍ରତିମାକୁ କ୍ଷତି ପହଞ୍ଚାଇଲା। ଏ କଥା ଗୁଡ଼ିକ ଯେ ସତ୍ୟ ଆଧାରିତ ନୁହେଁ, ଏହାକୁ ବହୁତ ଇତିହାସକାର ମାନେ ମଧ୍ୟ ମାନିଛନ୍ତି। ଆଉ ଗୋଟେ କଥା ହେଲା ଯେ ଯବନମାନେ ଆକ୍ରମଣ କରିବା କଥା। ଆଶ୍ଚର୍ଯ୍ୟକର କଥାଟି ହେଉଛି, ଏଇ ନିର୍ଦ୍ଦିଷ୍ଟ ଭାବରେ 1568 ଖ୍ରୀଷ୍ଟାବ୍ଦର ଏ ଘଟଣାରେ ମୁଁ ଏଇ ପଏଣ୍ଟ ଉପରେ ଜୋର ଦେଉଛି, ପରବର୍ତ୍ତୀ କଥା ନୁହେଁ। ଅର୍ଥାତ୍ 1571 ବେଳକୁ ବା ଯେତେବେଳେ ଦାଉଦ ଆସିଗଲା ଆମର ଏଇ ଘଟଣାବଳୀ ଭିତରକୁ, ସେ ସମୟର କଥା ଅଲଗା। ଦାଉଦ ଆସିବା ପୂର୍ବର ଘଟଣା, ନିର୍ଦ୍ଦିଷ୍ଟ ଭାବରେ 1568 ଖ୍ରୀଷ୍ଟାବ୍ଦର ଘଟଣା, ଯାହା ବାରବାଟୀ ଦୁର୍ଗ ଉପରେ ଯେଉଁ ଆକ୍ରମଣ କରାଯାଇଥିଲା, ଯେଉଁଥିରେ ବାରବାଟୀ ଦୁର୍ଗର ଗଡ଼ନାୟକ କନି ସାମନ୍ତ ସିଂହାରର ମୃତ୍ୟୁ ଘଟିଥିଲା ଏବଂ ଯାଜପୁରଠାରେ ମୁକୁନ୍ଦ ଦେବଙ୍କର ମୃତ୍ୟୁ ଘଟିଥିଲା, ଆମେ ସେଇ ବିଷୟରେ ଆଲୋଚନା କରୁଛନ୍ତି। ନିର୍ଦ୍ଦିଷ୍ଟ ଏଇ ଘଟଣାରେ କଳାପାହାଡ଼ ଓଡ଼ିଆମାନଙ୍କର ଶତ୍ରୁ ନଥିଲା, ଓଡ଼ିଆମାନଙ୍କର ସହଯୋଗୀ ଥିଲା, ଓଡ଼ିଆଙ୍କର ବନ୍ଧୁ ଥିଲା, ଓଡ଼ିଆଙ୍କର ମିତ୍ର ଥିଲା। ବଡ଼ ଅଖାଡ଼ ଲାଗୁଥିବ କଥାଟି। ତ ଯବନମାନେ ଆକ୍ରମଣ କଲେ, ସେଥିରେ କଳାପାହାଡ଼ ଗୋଟେ ଅଂଶ ଥିଲା। କଳାପାହାଡ଼ କେମିତି ଓଡ଼ିଆମାନଙ୍କର ମିତ୍ର ହେଲା? ଆଜ୍ଞା, ଯବନମାନେ ଆକ୍ରମଣ କରିନଥିଲେ, ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା। କିଏ ସେ ନିମନ୍ତ୍ରଣ କରିଥିଲା? ଓଡ଼ିଆମାନେ ନିମନ୍ତ୍ରଣ କରିଥିଲେ, ଓଡ଼ିଆ ସାଧୁସନ୍ଥମାନେ ନିମନ୍ତ୍ରଣ କରିଥିଲେ ମୁକୁନ୍ଦ ଦେବଙ୍କୁ ଗାଦିଚ୍ୟୁତ କରିବା ପାଇଁ। କାରଣ ମୁକୁନ୍ଦ ଦେବ ତେଲେଙ୍ଗା ଥିଲେ। ତେଲେଙ୍ଗା ମୁକୁନ୍ଦ ଦେବଙ୍କୁ ଗାଦିଚ୍ୟୁତ କରିବା ପାଇଁ ଏହା ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର ଥିଲା, ବିଦ୍ରୋହ ଥିଲା, ଯେଉଁଥିରେ ଯବନମାନଙ୍କୁ ଆମନ୍ତ୍ରଣ କରାଯାଇଥିଲା ବାରବାଟୀ ଉପରେ ଆକ୍ରମଣ କରିବା ପାଇଁ ବା ମୁକୁନ୍ଦ ଦେବଙ୍କୁ ହତ୍ୟା କରିବା ପାଇଁ। ଏ କଥାଟି କାନକୁ ଯେତେ ଶ୍ରୁତିକଟୁ ଲାଗିଲେ ମଧ୍ୟ ଏହା ହିଁ ସତ୍ୟ। ଏ କଥାଟାକୁ ସମ୍ପୂର୍ଣ୍ଣ ବୁଝେଇ କହିବା ପାଇଁ ଏ ଗୋଟିଏ ଭିଡ଼ିଓରେ ଏ କଥା ସମ୍ଭବ ନୁହେଁ। ଏଥିପାଇଁ ଆମକୁ ଏକାଧିକ ଭିଡ଼ିଓ କରିବା ପାଇଁ ପଡ଼ିବ। ଆଜି କେବଳ ଏତିକି କରିବା। ମୁଁ ଅଚ୍ୟୁତାନନ୍ଦଙ୍କର କେତୋଟି ପଙ୍କ୍ତି ଆପଣମାନଙ୍କୁ ଶୁଣେଇକି ଆଜିର ଏଇ ଭିଡ଼ିଓଟି ଶେଷ କରିବି ଏବଂ କଥା ଆଗକୁ ନେବା ଅନ୍ୟ ଏକ ଭିଡ଼ିଓରେ। ଅଚ୍ୟୁତାନନ୍ଦ ତାଙ୍କର କଳି ମହିମାରେ ଲେଖିଛନ୍ତି, ଦୋଷୀକୁ ଦଣ୍ଡ ଦେବା ପାଇଁ ଯବନ ଆଣିବିଟି ମୁହିଁ, ତାହାଙ୍କ ହାତେ ଦଣ୍ଡାଇବୁ, ମହିକୁ ଉଶ୍ୱାସ କରିବୁ। ଆହୁରି ଲେଖିଛନ୍ତି, ମୁହିଁ ସେ ଆଣିମି ଯବନ, ନାଶ ହୋଇବେ ଦୁଷ୍ଟଜନ। କଳିମହିମା ଭଳି କଳିକଳ୍ପ ଗୀତାରେ ସେ ଲେଖିଛନ୍ତି, ଦୋଷୀକୁ ଦଣ୍ଡ ଦେବା ପାଇଁ ତାଙ୍କୁ ଆଣିବି ସିନା ମୁହିଁ, ତାପରେ ଗୋଟେ ଧାଡ଼ି ରହିଛି, ସବୁଟି ମୋହରି ଭିଆଣ। ଏ ଯେଉଁ କେତୋଟି ପଙ୍କ୍ତିର ଉଦାହରଣ ଦିଆଗଲା, ଏଥିରେ କ'ଣ କୁହାଗଲା? ଦୋଷୀଙ୍କୁ ଦଣ୍ଡ ଦେବା ପାଇଁ ଯବନକୁ ଅଣାଯାଇଥିଲା। ଏଠି ଦୋଷୀ କିଏ? ଦୋଷୀ ହେଉଛନ୍ତି ମୁକୁନ୍ଦ ଦେବ। ତାପରେ ଗୋଟେ ଶବ୍ଦଟେ ହେଲା ଯବନ ଆଣିବିଟି ମୁହିଁ। ଏଠି ମୁହିଁ କିଏ? ଯାହା ପାଇଁ ଅଚ୍ୟୁତ ଏଠି ମୁହିଁ ଶବ୍ଦଟିର ପ୍ରୟୋଗ କରିଛନ୍ତି, ବାରମ୍ବାର ମୁହିଁ ଶବ୍ଦଟି ପ୍ରୟୋଗ କରିଛନ୍ତି, ସିଏ ତତ୍କାଳୀନ ଓଡ଼ିଶାର ଏକ ବିରାଟ ବ୍ୟକ୍ତିତ୍ୱ। ତାଙ୍କ ନାଁଟି ଏଇ ଯେଉଁ ଅଧ୍ୟାୟରେ ଆମେ ଏବେ ଆଲୋଚନା କରିବା ନାହିଁ, ସେ ବିଷୟରେ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଏବେ ଖାଲି ଆଉ ଗୋଟେ ଦୁଇଟି ପଙ୍କ୍ତି ଅଚ୍ୟୁତାନନ୍ଦଙ୍କର ମୁଁ କହିବା ପାଇଁ ଚାହିଁବି। କ'ଣ ସେ ଲେଖିଛନ୍ତି? ଅଚ୍ୟୁତାନନ୍ଦ ଲେଖିଛନ୍ତି, ଦକ୍ଷିଣୁ ଆସିବେ ତେଲେଙ୍ଗା ଦଳ, ପଶ୍ଚିମୁ ଆସିବେ ସୈନ୍ୟ ବହୁଳ। ଦକ୍ଷିଣ ଆସିଲେ ତେଲେଙ୍ଗା, ଏଇଟା ବୁଝି ହେଉଛି, କିନ୍ତୁ ଏଥିରେ ଯେଉଁ ପଶ୍ଚିମ ଶବ୍ଦଟି ବ୍ୟବହାର କରାଯାଇଛି, ସେ ପଶ୍ଚିମ ଶବ୍ଦଟି ଓଡ଼ିଶା ଇତିହାସ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଶବ୍ଦ। କିନ୍ତୁ ଦୁଃଖର କଥା, କୌଣସି ଇତିହାସକାର ସେ ପଶ୍ଚିମ ଶବ୍ଦଟି ବିଷୟରେ ବିଶେଷ କିଛି ଆଲୋଚନା କରିଥିବା ଆମ ଦୃଷ୍ଟିକୁ ଆସେ ନାହିଁ। ଅଚ୍ୟୁତ ଆଉ କ'ଣ ଲେଖୁଛନ୍ତି? ତେଲେଙ୍ଗା ଦଳ ଝସାଇ ପଶିବେ, ଯବନ ଦଳକୁ ତହିଁ ଧ୍ୱଂସିବେ। ଏଠି ମଧ୍ୟ ପୁନର୍ବାର ତେଲେଙ୍ଗା ଶବ୍ଦଟି ବ୍ୟବହାର କରାଗଲା। ଆଉ ଗୋଟିଏ ଧାଡ଼ି, ଯାଜପୁରରେ 5000 ତେଲେଙ୍ଗା ମରିବେ। ଏ ଯେତେ କଥା ବର୍ଣ୍ଣନା କରାଯାଇଛି, ଏସବୁ 1568 ଖ୍ରୀଷ୍ଟାବ୍ଦର ସେଇ ଘଟଣା ପରିପ୍ରେକ୍ଷୀରେ ହିଁ ବର୍ଣ୍ଣନା କରାଯାଇଛି ଏବଂ ପ୍ରତ୍ୟେକ ଜାଗାରେ କୁହାଯାଉଛି ତେଲେଙ୍ଗା ଶବ୍ଦ ପ୍ରୟୋଗ କରାଯାଉଛି ଏବଂ ଯବନ ଶବ୍ଦ ପ୍ରୟୋଗ କରାଯାଉଛି। ଅର୍ଥାତ୍ ଯେଉଁ ଯୁଦ୍ଧ ହୋଇଥିଲା ସେ ତେଲେଙ୍ଗା ଓ ଯବନଙ୍କ ଭିତରେ ହୋଇଥିଲା। ଆଉ ଯବନମାନେ ଯୁଦ୍ଧ କରୁଥିଲେ କ'ଣ ପାଇଁ? ଓଡ଼ିଆମାନଙ୍କୁ ସାହାଯ୍ୟ କରିବା ପାଇଁ, ମୁକୁନ୍ଦ ଦେବଙ୍କୁ ଗାଦିଚ୍ୟୁତ କରିବା ପାଇଁ। ବର୍ତ୍ତମାନ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏତେ ବଡ଼ କଥାଟା ଓଡ଼ିଶାର ଇତିହାସକାରମାନେ ଧରିପାରିଲେ ନାହିଁ କାହିଁକି? ଓଡ଼ିଶାର ଇତିହାସକାରମାନେ ଏ କଥାକୁ କାହିଁକି ଧରିପାରିଲେ ନାହିଁ ସେ ବିଷୟରେ ଆମେ ଅଜ୍ଞ, ସେ ବିଷୟରେ ଆମେ କିଛି ମଧ୍ୟ କହିପାରିବାନି। ଆମେ ଯେଉଁ କଥାବାର୍ତ୍ତା କରୁଛନ୍ତି ତାହା ତଥ୍ୟଭିତ୍ତିକ ନା ନାହିଁ, ସେତିକି ହେଉଛି ଆମର ଉଦ୍ଦେଶ୍ୟ। ଆମେ ଯାହା କିଛି କଥାବାର୍ତ୍ତା କରିବା ତଥ୍ୟଭିତ୍ତିକ କଥାବାର୍ତ୍ତା କରିବା, ତଥ୍ୟ ବାହାରେ, ପ୍ରମାଣସିଦ୍ଧ ବାହାରେ କିଛି କଥାବାର୍ତ୍ତା କରିବାନି। ଆଜି ପାଇଁ ଏତିକି। ପୁଣି ଏ ବିଷୟରେ ଏବଂ ଆହୁରି କିଛି ନୂଆ ନୂଆ କଥା ପାଇଁ ଆମର ଆଗାମୀ ଭିଡ଼ିଓକୁ ଅପେକ୍ଷା କରିବା ପାଇଁ ପଡ଼ିବ। ରହୁଛୁ, ନମସ୍କାର।